ଓଡ଼ିଶା ପ୍ରସିଦ୍ଧ ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବ ପାଳନ ହେବାକୁ ଯାଉଛି। ଦୀର୍ଘ ସାତ ଦିନ ବ୍ୟାପି ଆୟୋଜନ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଭଦ୍ରକବାସୀଙ୍କ ସହଯୋଗ କାମନା କରିଥିଲେ ଶ୍ରୀରାମ ମହାଯଜ୍ଞ କମିଟିର କର୍ମକର୍ତ୍ତାମାନେ। ଏଥିପାଇଁ ଆଜି ଗାନ୍ଧୀ ପଡ଼ିଆ ସ୍ଥିତ ସୀତାରାମ କଲ୍ୟାଣ ମଣ୍ଡପଠାରେ ଶ୍ରୀରାମ ମହାଯଜ୍ଞର ସମିତିର ସମସ୍ତ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପାଳିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ସଭାପତି ମନମୋହନ ସାମଲ, ସମ୍ପାଦକ ରାୟ ରାମନାଥ ମହାପାତ୍ର, ବିଷ୍ଣୁ ସେଠି, ଶରତ ପାଢ଼ିଆରୀ, ବଦ୍ରିନାରାୟଣ ଧଳ, ମାଧବାନନ୍ଦ ମଲ୍ଲିକ, ସଂଗ୍ରାମ ଆଚାର୍ଯ୍ୟ, ଜଗନ୍ନାଥ ଦାସ, ନିରଞ୍ଜନ ସାହୁ, ଗୋବିନ୍ଦ ସାମଲ, ସ୍ୱାଧୀନ ସୁନ୍ଦର, ସିପା ସାହୁ ଓ ସରୋଜଙ୍କ ସମସ୍ତ ବହୁ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍ 24।